ଟିକେ ଭୁଲ ରେ ଯାତ୍ରା ସେଇ ଭଳିଆ କଣ ଖାଇବାକୁ ପସନ୍ଦ କରିବ କମେଣ୍ଟ ରେ କହିବ। କିଏ କହିଥିଲା ତେଲ ପକେଇବ 800 ଟଙ୍କା ଦବୁ କହିଲା ତା 14 ପୁରୁଷ ତ ଆଣ୍ଠାଇ ପଡିବ ବିରି ମାଗଣା ଦବ ଆଉ କଣ ମୁଁ ପାରିବିନି 36 ଭାତ କରା ଯା जुआड़े गली साढ़े फाटक पकेबे ना रात देखिए मैंने आप स्वागत करें गोटे नुआ वीडियो को देखिए लाइक शेयर सब्सक्राइब निया दर करेंगे अल्प अल्प बढ़ुची आउ टिके ना कर रखिले आउ टिके बढ़ंता जी भी देखुछ टिके ना टिके लाइक कर दियो पैसा न देकी तुम कहूछ मते कोठी थबो 50 टका नहीं जीवो इरे मूर्खटा 50 रे जा पैसा नहीं 60 ना नबो बिस्कुट टा गोटा नै आसीबो पैकेट आ जा बिस्कुट नहीं जा ओहिबे कोन काली पूरा पैसा तो बगैर बळथौ 200 टका नै तो कोन खर्च करि मते भाई रहि जा तेल पकेली किए कहितला तेल पकेउ पर दिन पर एठी लीटर तेल पकेइथलु हैं काम करन थली काम तेल कई टका पकेलु 100 टका 100 टका पकेले हबो से ये मेडिसिन 150 टका 50 टका पकेलु हां बस तो हिसाब कर खाइलु केमिति मु विद्याराणे मुंडो छुगो खाई नहीं पार्टी खाई नहीं मु खाई नहीं एक्चुअली मु खाई नहीं मु खाली मु सोइली सोई पइली ये दह बोलते मु खाई गई तू कहिलु ना मु खाई के आइची खाई मु कहली से 200 टका नै देला खाई देबो नहीं खाई खाली निद माइला तो सोई सोई सकाळ मते भोक राति रे भोक होई मु सोई से तथापि से तार हिसाब कर रखी देथला कहला जदी उठी की राति रे खोजिबो खाइया जे घरे गोरा आइची से खाइबो आउ हम हिसाब से तो हो तो गाले भजिया खाली चिंता रे खाउ सो ए इरे मानना ने माना देई माना कहली तापरे देई कहि थाई हां तू तांग बापा ना धरि तांग तो टी राजस पूर्ण समिति कथा ता करछु छच्ची देबी कप गन जाउ ये पाଳ ବଂଶ ଆସି କଣ କହୁଛନ୍ତି କି ଜାଣି ପାଳ ବଂଶ ସବୁ ଆସି ଭିଡୁ ଥୋଳୁ जा हो किंतु वर्तमान टिके भल है जो टीसीएस फीसीएस कटियो तंबाकू फंबाकू बढ़ीगला जिनस टिके ना भल है बाकी साड़ को सरकार उपरे मुझे ना बिस्कुट नहीं आसे तापर आम देखा पार्ट 2 रे 5टा हम ही ना 10टा हो पचे 5टा हम ये चार्ज होउची निश्चित हो तो होउची छोटी पळे छोटू गल्ला फ्रेंड चार्ज होची हम जानिबा केमती एइटी उडे लाइट जळे कोडी ता ऊपर उडे जळथला ना ऊपर तदरे चाहत मारना से थाओ से न हो सेटा बोले गलाणी कोने तम सामने रहि ना चल हां यार पत्तर कोडे गडा रे सब छूटा सर हबो ना धीरे कणिबो ए सेठी पुळे फुल हेछि से ये सेठी ता पाखर थाओ सोला तारी पाखरे आ गोटे अछि तारी भाई करछि से सोलार रखु बुझी पाइलु माना दी ए जो गुड़िया हां गुड़िया कुनी नाम को हां जाओ तू स्कूल जाऊ के स्कूल तू स्कूल कौन कर रोसई हाँ पूरे दिन बुला गोटे जगार सेटिंग हो जात हेला मामा सौदा 5टा सौदा ना हाँ आण मु देखिले जानी ना 5टा सौदा कि 7टा सकाल उठी एटा करना
ଫ୍ରିଡମ୍ ସନ୍ ତେଲ ଆଉ ଜିରା କାହିଁକି ବା 5ଟା ନୁହଁ 7ଟା ଏଇ ଅନେଇଲୁ ସଉଦା 7ଟା କୋଉଠିବେ ପରିବା 2ଟା ଏ ବିଲାତି ଆଉ ବିନ୍ସ ଆଣିବାକୁ ଲେଖିଲି ନେ ଦ ତୁ ଅନେଇଲୁ ମିଛ କଥା ଗୁଡା କାହିଁ କଣ କହିଲୁ ତମେ 7ଟା ଲେଖିଛ ନା ଏ ଦେ ସିଏ କଣ ସଉଦା ସିଏ ବା ପରିବା ମତେ ଗୋଟେ ପ୍ୟାଣ୍ଟ ଦେଲ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଉ ଯାଇପାରିବି ଚାଲ ପରିବା ଆଣିଛ ସିଧା ତମ ଟୋନ କାହିଁ ତଳ ମୁଁ ହେଇଯାଉଛି ବେଳେ ବେଳେ ଏଇ ତଣ୍ଟି ପଡିଗଲା କଣ ମୋ ଘର ସଦସ୍ୟ ଏ ବୁଢାକୁ ପାରି ହବ ନାଇଁ କି ମୋ ବାପାଙ୍କୁ ବି ପାରି ହବ ନାଇଁ କାହା ବି ଟିକେ ପାରି ହବ ମତେ ବି ପାରି ହବ ମୁଁ କଣ ପାରିବି ତୁ କୋଉ ପାଖରେ କଣ ଆଚାର କରିବି ଆମକୁ କନ୍ଦେଇ ଦେଇଛୁ ତୁ ଭଲ ଲୋକ 20 ଟଙ୍କାରେ 3ଟା ମିନାଜି 20 ଟଙ୍କାରେ 8ଟା ପାନ ଆଜ୍ଞା ହଁ ଯାଉଛି 10 ଟଙ୍କା ସରି ହେ ତ ମୁଁ ପୁଣି ଭୁଲିଗଲି ମା ଡିଷ୍ଟର୍ବ କରିଦେଲେ 20 ଟଙ୍କାରେ 3ଟା ହଁ ପଇସା ଦଉନ ହଁ ସେ ଦେଇ ଗଲାଣି ବା ଚାବି ଥୋଇ ଗଲାଣି 20 ଟଙ୍କାରେ 3ଟା ମିନାଜି 20 ଟଙ୍କାରେ 8ଟା ପାନ ମୁଁ କୋଶ୍ଚିନ୍ ପକେଇବି ତାକୁ ପିନ୍ କରିବି ତା ଆନ୍ସର କ'ଣ ଦବ ପାନ କି ସଫଳ ହାଉଲେ ତମର ଯୋଉ ବୟସ ତମେ ସେ କାନ୍ଥ ଉପରୁ ଡେଉଁଛ ଯଦି ରକ୍ କିନି ହେଇଗଲା ଯଦି ଅଣ୍ଟାରେ ରକ୍ କିନି ଗୋଟେ ପଶିଗଲା ଆଉ କାମ ଧନ୍ଦା କରିହବ ତ ସେଇଠୁ ଆସିଲେ ଡେଇଁ ପଡ଼ିବି ବିଲେ ବିଲେ ପଶି ପଳେଇବି ଆଉ ଡେଇଁ ପଡ଼ିବି ଗୋଟା ଠକି ମୁଡ଼ିବି ହଁ ବା ଯା ରୋଲ୍ କର ଯା ମୋ ମା ବି ବଢିଆ ଆକ୍ଟିଂ କରେ ନି ବାବା ଜାଣିଛୁ ମୁଁ ଭାରି ଖରାପ ତା ମାଆକୁ କାଲି ଯେତିକି କଥା କୁହା ହେଇଛି ସେ କାଲି ସକାଳୁ ତୁ ସେଠି ଯା ହବ ଇଟା ସରିଗଲା ଏପଟୁ ମୁନା କି ଘୋଷଣା ଏରେ ମିନାଜି ଦେଖ ମିନାଜି ନା ବିସ୍କୁଟ ଖାଉଛ ମୁଁ କହିଲି ମିନାଜି ଖାଅ ମୁଁ ଭାବିଲି ମିନାଜି ଖାଉଛ ସେଇ ଯୋଉ ଡକା ହେଲା ଆରାମସେ ଖାଅ ପାଣି ବୋତଲ ଆଜି ପାଣି ବୋତଲ ଘରେ ଛଡା ହେଇଛି ତମ ବୋତଲ ସ୍କ୍ୟାମ ହେଇଛି ହେଲା ଜଣେ ଲୋକ ଆଇଲା ପେଟ୍ରୋଲ ନବାକୁ ବୋତଲ କୁଆଡେ କିଛି ମିଳିଲା ନାହିଁ ମୁନାଇ ଆଉ କାର ମୁନାଇ ତମ ବୋତଲ ଠିପି କେମିତିଆ ଠିପି କେମିତିଆ କଣ ଏ ଯୋଉ ଜଗୁ ତମେ ସେଦିନ ବୋତଲ ନେଇକି ଆସିନଥିଲ ପାଣି ବୋତଲ ଧଳା ବୋତଲ ଆଣିଥିଲ ମୁନାଇର ସେ ବୋତଲ ଆଉ ମୁନାଇର ବୋତଲଟାକୁ ବାପା ସେଠୁ ବହେ ବୋତଲ ଖୋଜିଲେ ବୋତଲ ନ ମିଳିଲା ମୁନାଇ ପାଣି ବୋତଲଟାକୁ ଧରିଲେ କହିଲେ ଦେ ଏଇଟା ଦେଇଦେ ମୁନାକୁ ଆଉ ଗୋଟେ ବୋତଲ ଦେଇଦେବାନି କିନ୍ତୁ ଏ ବୋତଲ ଏ ଯାଏଁ ଦିଆ ହେଇନି ନ୍ୟାୟ ଦରକାର କୋର୍ଟ ପାଖକୁ ଆମେ ଯିବା ମୋ ବୋତଲ ଚୋରି ହେଇଛି ଏଇ ଲୋକ ସାକ୍ଷୀ ମୁଁ ଆସାମୀ ଇଏ ଘରେ ଆମ ବାବୁ ଆଇଲେ ବଡ଼ ବାବୁ ଜାଣିଲୁ ହେ ବୁଢ଼ୀ ଇଏ ବୋତଲରେ ମଣିଷ ପାଣି ପିଉ ହଁ ତା ଗାଣ୍ଡି ଗୋଜିଆ ହେଇଯାଇଥିବ ନାଲି ପଡି ଯାଇଥିବ ଗାଣ୍ଡି ଭଲ କରି
ପାଣି ତମ ଉପରେ ଢାଳି ଦେବା କଥା। ଆଉ ଗୋଟେ ବୋତଲ କାଟ ହଁ ଗଲା ଗୋଟେ ବୋତଲ କାଟ ଏ ବସ୍ତାରେ ବା ପଶିକି ତମର ବୋତଲ ଥୁଆ ହେଇଛି ଘରେ। ବୋତଲ ପୁରା କେଇଟା ବୋତଲ ଅଛି ବସ୍ତାରେ ପଶିକି? ମାସେ ଗୋଟେ ମୁଁ ଯଦି ବୋତଲ କେଇଟା ଅଛି ବସ୍ତାରେ ପଶିକି? ପୁଳାଏ ପୁଳାଇଟି ସେ ବାହାଘରକୁ ପାଇଲା ଛୋଟ ଆଇ କିନ୍ତୁ ତଥାପି ଲୋଭ ଦେଖୁଛ, ସେ ବସ୍ତାରୁ କାଢିବେ ନାଇଁ ଗୋଟାଏ ପ୍ଲାଷ୍ଟିକ ବୋତଲ ବୋତଲ। ଖାଲି ଆଣିବ, କଣ ହବ କାମ ହବ କଣ ହବ? ପାଣି ପିଆ ହବ ନା ସିଏ ଚାରିଟା ବେଳେ ମନ ଏଇଠୁ କୁନ୍ତୁ କୁନ୍ତୁ ଦେଖା ଯାଉଛି। କଣ ହବ ପୁରା ପତଳା ହେଲା। ହେଇ ତିଆଡେ ଅନେଇଲ ଲୋଭର ଚରମ ସୀମାରେ ବାପ। ଗାଡ଼ିଟା କିନ୍ତୁ ବସ୍ତାଏ ନେଇଯାଉନ ନା ଏ ଦେଖିଲେ ଭିଡିଓ ଟା ହଉଛି, କଥାଟା ବୁଲେଇ ଗଲେ ବସ୍ତା। ଇଏ ଛାତି ସେଇଆ ନୁହଁ ଆଗ ତ ଡରିଗଲ। ଡରିବୁ କାହିଁକି? ଆଗ ଡରିଲେ ମାନେ ସରିଲା। କାମ ସରିଲା। ବସ୍ତାଏ ଉତ୍ତରଟା ରହିଥାନ୍ତା ହଁ ମୁଁ କାଲି ନେଇ ଆସିବି, 4ଟା ବେଳକୁ ନେଇ ଆସିବି। କଣ କରିବ? ମୁଁ ବୋତଲ ଆଣିଲେ ଯାହା କରୁ ତମର କଣ ହବ? ତମକୁ ତ ବୋତଲ ମାଗିଲୁ ଦବ ନା ନାଇଁ, ହଁ କି ନାଇଁ? ଦବୁ ହଁ ପଛରେ ତ ଭୁଲ ଆସି ଗାଡି ମାଗିଲା, ଆମେ କହିଲୁ କଣ କରିବୁ? ଗାଡିଟା ହେଇକି ଚଲେଇବୁ। ତମେ ବା କହିଲେ କୂଳ କୁଟୁବ ନ କହିଲେ କୂଳ କୁଆ 100 ଜିନିଷ ମାଗି ବୋତଲଟା ହେଇକି ପାଣି ସ୍ଲାଇଡ୍ ଇଞ୍ଜିନ୍ ନେଇନ କହିବି ପ୍ରଭୁ ଦେଖ, ଆଉ କହିବି ନାଇଁ, ଆଉ କହିବି ନିଜର ଆଉ କହିବି ମାଗି ମାଗିକି ଦିନ ଗଲାଣି କିଛି ନାହିଁ। ଇଏ ଗୋଟେ ନଳା ମାଗିଲି ମୁଁ ରଖିଲି, ମୁଁ ଆଉ 10 ହାତ ରଖିଲି, ଖଡା ଖଣ୍ଡେ ବେଳା ଦେଇଥାନ୍ତେ ସାର। ସିଏ ବି କୋଉ ମୋ ପାଖରେ ଅଛି, ଏଇ କାଲି ମିସ୍ତ୍ରୀ ଖଣ୍ଡେ ଦେଇଦେଲି, ସେଇଠି ପଡ଼ିଥିଲା। କାମରେ ଲାଗିଯାଉ ଯୁଆଡେ ହେଲେ ଏଠି ପଡ଼ିକି ଲଗ, ସିଏ ବି ତାଙ୍କ କାମରେ ଲାଗିଦେଲାନି। ଆଜି ଆଉ ଖଣ୍ଡେ ନେଇଯିବ ଏଇ ନାଇଁ ଏମିତିଆ ହଉ ଫୋନ ଗଳିଥିଲା ତ। ଚନ୍ଦିଟା ଜାଣିଲ ବାପା, ବୁଢାର ଚନ୍ଦିଟା ପୁରା ଗୋଲ ହେଇକି ପୁରା ଚିକ ଚିକ ମରା ଚନ୍ଦି। ଚନ୍ଦିଟା ପୁରା ସଫା ହେଇଯାଇଛି, ତା ଦେହରୁ ଘାସ ଉପାଡ଼ି ଦେଇଛି। କଣ ଖାଇବାକୁ ପସନ୍ଦ କରିବ କମେଣ୍ଟରେ କହିବ, ସେଠି ଶୁଣିଦେବା, ଟିକେ ମଜା ଲାଗିବ ବି। ଭଲ ହବ। ହଁ କଣ ଯାତ୍ରା ବିଷୟରେ କହୁଥିଲ? ଖାଇଦେଲି ସାଙ୍ଗେ ସାଙ୍ଗେ ଟିକେ ବଜେ। ତମେ ବା ଚାହା ହଉଛି ରହିଥାଉ, ତମର କଣ ଟଙ୍କି ଶୁଖିବ କଣ? ତୋରି ପାଇଁ କଣ ପାଇଁ ଯାତ୍ରା ମୋ ପାଇଁ? ଟିକେ ଭୁଲରେ ଟିକେ ଭୁଲରେ? ହଁ ତୋର ଯେମିତି କଣ ମୋର ଯେମିତି ଭୁଲ କୋଉଠି ଭୁଲ? ସେମିତି ଟିକେ ଭୁଲରେ ଏ ଯାତ୍ରା ସେଇଭଳିଆ। ଇଏ ଯୋଉ ଆସିକି ମତେ ସବୁବେଳେ କମେଣ୍ଟ, ଇଏ ବୁଢା ଯେତେବେଳେ ହର ଘଡି ଟିକେ ଏକର ସେକର କଥା ହେଇଗଲା, ଡଭା ଆଣି ଦେଇଛି ବେକେ ବସ୍ତାଏ ଭର୍ତ୍ତି କରିଦେଇଛି। ହେଇ ଦେଖ ଡଭା କଥା ଆଜି ଗୋଟେ ଆମ ହଁ ଅଛି, ସେଟା ଭିଡିଓ ରେକର୍ଡ ହେଇଛି। ଡଭା କଥା କୁହା ହେଲା ଯେମିତି ବୁଢାର ସେତେବେଳେ କୁମ୍ଭାରି ଗଲା, ଏଇକ୍ଷଣ ବୁଢା ଡବା ଧରି ହାଜର। ଡବା ବୋତଲ କୋଉଠି ହଁ ହଁ ଆଜ୍ଞା ବୋତଲ ଭୁଲେଲା ଆଜ୍ଞା। କୋଉ କଥା ସମ୍ଭାଳେ ଜବରଦସ୍ତିଆ ବୁଢାଟା। ଜବରଦସ୍ତିଆ କଣ? ନାଇଁ ଆଜ୍ଞା କହୁଛନ୍ତି ବାପ ପୁଅ 2 ଜଣ ଯାକ, ବୁଢାର ଇଚ୍ଛା ନାହିଁ, ବୁଢା ଦେଇପାରିବ ନାହିଁ। ଦେଲା ନା ନାଇଁ 100 ବୋତଲ ତା ଦେହରେ। ମୁଁ ଭାବିଲି ବୋଧେ 5 କିଲୋ ସୁନା ଏଡିକୁରୁ ଏଡେ। ହଁ 5 କିଲୋ ସୁନା ଦେଇ ଦେଇଥିବ ତ। ଆଉ 5 କିଲୋ ନା 20 କିଲୋ ସୁନା ତୁ ଅଜାଡ଼ି ମାଇଲା ଭଳିଆ। ପ୍ଲାଷ୍ଟିକ ଡବା ସରି ବୋତଲ, ପ୍ଲାଷ୍ଟିକ ବୋତଲ ବହି ଆଣି ଫୋପାଡ଼ି ଦେଇଛନ୍ତି, ଦେଇ ପାରିବନି। ରୁଟି ମେକର ଦେଖିଲୁ କେତେ ପଇସା କଣ? ସେ ଷ୍ଟିଲର ଯୋଉ ଖିଆ ସରିଗଲା। ହଁ କଣ ବା ଖାଇବା ସରିଗଲା। ଖାଇଲେ ନା ନାଇଁ? ତୁ ଭଳିଆ 3 ଘଣ୍ଟା ବସିଲୁ, ତାର ତମେ ଦେଖୁଛ 3 ଘଣ୍ଟା ନା? ମୁଁ ଘରୁ ଆଇଲି ବସିଲି ସିଧା, ମୁଁ ବସିଲି ତ ବାପା ବସିଲି ଯାଇକି। ଅଙ୍କ ବଢଉଛନ୍ତି ଆସିକି ଦିନ 2 क्या हुआ तो हम ब्लॉगर बन गए तो क्या हुआ? तुम्हारा गाड़ी क्यों चल रही है के लंडे?
ଇଏ ସାଲା ଗୋଟା ଲୋକଟା ଶଳା ଏଇଟା ମଣିଷ ବୋପା ଯା ପୁଅ ସେଇଆ ଏ ବୁଢ଼ାର ସବୁତିକ କଣ୍ଟ୍ରୋଭର୍ସିଆଲ କଥା ଜାଣିଲ ବାପା। ନିରଞ୍ଜନ ପଣ୍ଡାଙ୍କର କଣ୍ଟ୍ରୋଭର୍ସିଆଲ କଥା। ଇରେ ଜଳ ଦିଅ ଟିକେ ବସିଯାଅ, ମୁଁ ଦଉଛି ଜଳ, ସିଏ କଣ ବସେଇ ଉଠେଇ ଦେବି? କହୁଛୁ ବଢିଆ ଦେଖିବୁ ଇଟା କିଛି କହିନାହିଁ, କିଛି କହିନାହିଁ, ସେଇ ନିଜ ଭାଷା କହିଲି। କୋଉଠି ଏଇଠି କଣ ଆଡେ ଛାଡେ? ମୁଁ ଏଯାଏଁ ହିଁ ଆଇଛି, ଏଠୁ ଆଗକୁ ପାଦେ ଯାଇଛି। ଧରିଛୁ ଡାଳ ଇଆଡେ ଦେଇଦେ, ଘରୁ ପାଣି ଦେଇଦେ। ଧୋଇବୁ ଏପଟୁ କହୁଛ ଢାଳ, ସେପଟେ କହୁଛ ଜଳ। ଜଳ ନବା କହିଲେ ଏଠିକି ଆ। ଢାଳ ଥୋଇ ଯାଉଛ ଧୋଇବାକୁ, ବାପା ସେଠୁ ଢାଳ ନେଇ ଗଲେ। ସବୁଆଡୁ ଚାରିଆଡୁ କହିବ ତମେ। ଅନେଇଛ କଣ? କାଲି 100 ଲୋକଙ୍କ ତମକୁ କେମିତି ବେଜିତ କରି ଦେଖିବୁ। ମୋ ବାଟ ରଖିଛି, ରଖି ସାରିଲିଣି ବାଟ। ତମେ ବେଜିତି ଇଏ କରିବେ ଦେଖିବୁ ନାଇଁ। ଦେଖ କାଲି ତମେ ବେଜିତି କରୁଛ ନା ଆମେ? ହଉ ଦେଖେ ଏଇଟା ତ ଜଣା ପଡିବ କାଲି, ବୁଝିଲ? ଦେଖିବୁ। ଟିକେଟ କରା ସରିଗଲା। ହଉ ଟିକେଟ ଗୋଟେ 100 ଟଙ୍କା କରିଛନ୍ତି। ଗୋଟା ଟିକେ 100 ଟଙ୍କା। ହଉ ଆରଥରକ 50 ଟଙ୍କା ଟିକେଟ ଥିଲା, ଏଥରକ ଟିକେଟ ଗୋଟା 100 ଟଙ୍କା। କଣ ସେଠି ଗୋଟେ ଆମର ଦେଖ ୟୁଟ୍ୟୁବରେ ସେମାନେ ଭିଡିଓ କରିକି ଲାଇଭ ଚାଲିବ ହେଲା। ସେଠିକି ଯାଇ 100 ଟଙ୍କା ଗେଞ୍ଜିକି କାହିଁ ଦେଖିବ? ଏଇଠି ୟୁଟ୍ୟୁବ ଲଗେଇଦବ ଟିଭିରେ, ବାସ୍ ଗାଣ୍ଡି କଚିକି ବସିଲ ଦେଖିଲ। ଯିବି ରାତିରେ, ଯିବି ରାତିରେ ବୁଝିକି ଆସିବି। ନିଅନ୍ତୁ ଆପଣଙ୍କ ଏଠି ହଉନଥିଲା, ସଡେଇରେ ହଉଥିଲା, ଆମର ଏଠି ଚାଲୁଥିଲା। ହଁ କାଲି ଗୋଡ଼ ଚ୍ୟାନେଲ ନାଁ ଜାଣିଗଲେ ହେଲା ଆଉ। ଖାଲି ଏଇ ଯୋଉ ଯାତ୍ରା ହଉଛି, ଚ୍ୟାନେଲ ନାଁଟା ଟିକେ ହାଇଲାଇଟ୍ ହେଇନାହିଁ, ସେଥି ଯୋଗୁ ଆମେ ଏଠି ଜାଣିନୁ। ଚ୍ୟାନେଲ ନାଁ ଜାଣିଲା ପରେ ପିଢା ଶାସ୍ତ୍ରରେ ଏଇଭଳିଆ ଲୋକଙ୍କୁ ନାରଦ ଇଏ ନାରଦ ଆଖ୍ୟା ପାଇବା ଯୋଗ୍ୟ ନାହାନ୍ତି। ଏମାନଙ୍କୁ ଶକୁନି, ମନ୍ଥରା, ଆଉ କଣ ସେଇଟା ନାଇଁ ଗୋଟେ କଥା ଶୁଣୁ। କଥା ତମେ କଣ କଥା ଶୁଣିବ? ଏପଟେ ଦେଖ, ଏଇ ଦେଖ ମୁଁ କଣ କହୁଛି। ମୁଁ ଏଇଖିଣିକା ଘର ତିଆରି ବିଷୟରେ ନଲେଜ ମୋର 0। ବାପା ଯେତେବେଳେ କହୁଥିଲେ କଣ 18ରୁ 20 ପଟା, ମୁଁ କିଛି ବୁଝିପାରିଲିନି। ଯେମିତି ପଚାରିଲି, ବାବା କହିଲେ ସ୍କୋୟାର ଫୁଟକୁ ପଟା ଲାଗିଲେ 18 ଟଙ୍କାରୁ 20 ଟଙ୍କା ଭିତରେ। ମୁଁ ଜାଣିନି, ଇଏ ସବୁଠୁ ବୁଲି ପଡ଼ି କହୁଛନ୍ତି କଣ ନା, ଆମର ସିମେଣ୍ଟ ଇଟାରେ କାମ ହେଇଥାନ୍ତା, ସାନ ପୁଅର ନାଲି ଇଟାରେ କାମ ହେଇଥାନ୍ତା। ଏଇ ହଉଛନ୍ତି କଳି ଲଗେଇବାର ମଞ୍ଜି। ଏଇ ମନ୍ଥର ନୁହେଁ, ଇଏ ଶକୁନି ଟାଇପ। ଖାଲି କାମ ହବ। ହଁ ହଉ, କଣ ଆଲୁ ହେଇଗଲା? ସେଇଆ ବା କହୁଛି, ତୋର ଭଲ ଥଣ୍ଡାଟା ରହିବ। ତୋ ଯୋଉ ଥଣ୍ଡା ରହିବ ମୁଁ ଜାଣିନି। ଏଇଟା ନାଲିଟା ତାତିଯିବ, ସିଏ ତାତିବନି। ଜାଣିଲୁ, ତୋ ପାଇଁ ମୁଁ ଭଲ, ତୁ ମତେ ଏଇ ଯୋଉ ଜିନିଷଟା ଗଲା, ଜାଣିଛ କଣ ପାଇଁ ଗଲା? ଭଲ ଚିନ୍ତାରେ ସବୁବେଳେ ବୁଢା ମାନେ ହିଁ ଆଗ କଳି ଲଗାନ୍ତି। ଆଗ ବୁଢା ମାନେ କଳି ଲଗାନ୍ତି। ଯେମିତି ବୁଢା ହେଇଯିବ ବାପାକୁ କେତେ ଗୁଳି ମାରିଦବୁ। ନା ବାପା ବୋଉ ବୁଢା ହେଲେ କଳି ନଗେଇବେ। ମୋ ପାଖରେ କଣ ବୁଦ୍ଧି ନାହିଁ? ତୋ ପାଖରେ ବହୁତ ବୁଦ୍ଧି ଅଛି। ଏଇ ବୁଢା କଳି ଲଗେଇବ। ଏଇ ବୁଢାଟା କିନ୍ତୁ ବେଶୀ କଳିଆ। କାଟିଦବୁ, ଏ ନାରଦ ନୁହଁ, କାଟିଦବୁ। ମୁଁ ବା କହୁଛି ଓପନ ଚ୍ୟାଲେଞ୍ଜ, 1,000,000 ଟଙ୍କା ସାଙ୍ଗେ ସାଙ୍ଗେ ମତେ ପଠାଅ, ବୁଢାକୁ ମାରିବି, ସିଧା ମାରିବି। ମାଇଲା ପରେ
ମାଇଲା ପରେ କିଡନୀ ନାହିଁ ଝୁରିବି ଝୁରି ବି ନାହିଁ ଗୋଟିଏ ଜମା କିଡନୀ କର କିଡନୀ ପାଖକୁ ଯିବା ଧରିକି ତୁ ଯାଇଥାନ୍ତା କିଡନୀ ହାର୍ଟ ଲିଭର ଦିଟା ତାପରେ ସେ ଇଏ ସବୁ ମିଶି ମାସିକି ସିଏ ନା 2 ଲକ୍ଷ ସେଇ ଦିଟା ହିଁ 336 3 କୋଟି 3 କୋଟି ହାର୍ଟ ଧରିନିଅ ମୁଁ ଜାଣିନି ହାର୍ଟ ରେଟ୍ ସେ ଭାଇଙ୍କ ସାଙ୍ଗେ କଥା ହେଇଯିବି ଗୋଟେ ଅଛି ଭାଇ ସ୍ମଗଲିଂ ତମର ହାର୍ଟ ଏଗୁରା ସବୁ ଗୋଟେ ଇଏରେ ନାଇଟ୍ରୋଜେନ ଇଏ କରିକି ଫ୍ରିଜ୍ କରିକି ତାକୁ ପଠେଇଦେବି ଏଠୁ ଆକାଉଣ୍ଟକୁ ପଇସା ଚାଲିଛି ଯିଏ 1 କୋଟି ଟଙ୍କା ଦେଇଥିବ ତାକୁ ମୁଁ 2 କୋଟି ଦେବି ବାହାଦୁରୀ ଗପ ଗୁଡାକ ପାର୍ସଲ ବାହାଦୁରୀ ଗପ ଶାଢୀ ପକେଇବୁ ଆଉ ଏମିତି ତୋ ଠାରୁ ବା ବଡ ବଡ ଲୋକ ଧରା ପଡିକିରି ଗଲୁ ମରିଗଲାଣି ଏଇଟା କଣ ତଡା ଜୟ ଶ୍ରୀରାମ ମୁଁ ତାଡ଼ିବି ତ ନାହିଁ ଗୋଟେ କଥା ଗୋଟେ କଣ ସେଟା କଥାରେ ନଥା ନା କଣ କଥାକୁ ମଜା ମସ୍ତି ପାଇଁ କୁହାହଉଛି ସତରେ ମାରିଦେବି ବୁଢାଟା ମୋ ଜୀବନଟା ବୁଢାକୁ ମାରିଦେବି ବୁଢା ସାଙ୍ଗେ ଖୁପୁରେ ବୁଢା ସାଙ୍ଗେ ଯୁକ୍ତି ତର୍କ ହବ ସିଏ ସବୁ ଗୋଟାଏ ପଟେ ଯେତେବେଳେ ମୋର ପ୍ରିନ୍ସିପାଲ ଯେତେବେଳେ ଭୋକ ହଉଛି ମୁଁ ଯଦି ତମ ଉପରେ ରାଗିଛି ତମେ ମତେ ଖାଇବାକୁ କରିକି ଦବ ଖାଇବା ବାଟରେ ଖାଇବା ରାଗ ବାଟରେ ରାଗ ଯେତେବେଳେ ଭୋକ ହଉଛି ମୁଁ ଖାଇଦେବି ତାପରେ ରାଗିବି ଗ୍ୟାସ୍ ଜବର ହେଇଯାଇଛି ଏଠି ଏପଟେ ବାହାରି ନାହିଁ ଆର ପଟେ ବାହାରିଛି ଯାତ୍ରା କରିବ ଟିକେ ଭୁଲରେ ସେ ଶଳା ଖାଲି ପଇସା ନବାର ବାଟ ସେଠୁ ଗୋଟେ ଦେଖିବା କଥା ସେଠୁ ଗୋଟେ ଚାଲି ଯାଇଛି ଯାତ୍ରା ଛାଡି ବାଉଳା ହଉଛନ୍ତି ନା ଆମେ ଦେଖିବୁ ଯାତେରା ଆଉ କିଏ ଦେଖନ୍ତି ଇଏ ଭଣିକିଆ ବାଉଳା ହେଇକିରି ଯାଉଛନ୍ତି ଯାତେରା ଦେଖିବା ଯିବେ ବିଗିଡା ହେଇଛି ନା ବିଗିଡା ହେଇଛି ଖାଲି କାମ ହବ ଯାତ୍ରା କଣ ତା ଦେହରେ ବାଳଟା ଅଛି ଦେଖିବ ଘରେ ବସିକି ଦେଖୁନ ଘରେ ପୁରା ଡେଲି ଯୋଡାଏ ଲେଖା ଯାତ୍ରା ଧଳାଇଟା ଦେଇଦବ ଧଳାଇଟା ସେଇଟା ଉଠେଇ ସେଇଥିବ ନିମଟାଲ ଉପରୁ ନାଇଁ ବା ଧଳାଇଟା ନିମଟାଲ ଉପରକୁ ନୁହଁ ଏଇ ଯୋଉ ସେଠି ନାହିଁ ଆଉ 120ଟା ଇଟା ଖାଇବ 4 ରଦା 120ଟା ଖା ତମର 30ଟା ଖଣ୍ଡ ଆଉ 70-80ଟା ଖଣ୍ଡେ ମିଶେଇ ଦେଇଦବ 70-80 ବି ଅଛି ନାଇଁ ବା ବାଲିଆ ଷ୍ଟୋର ସରିଗଲାଣି ଯୋରା ସେଇଟା ବା ନାଇଁ ଏଇଟା ବାଲିଆ ଉପରେ ଏଇଟା ହଁ ଏଇ ଧଳାଇଟା ବା ଆସିବ କହୁଛ ଧଳାଇଟା ଦେଇଦବା ଆପଣ କହୁଛ ଦେଖେ ତାକୁ ପଚାରେ ଯଦି କାଲି ଦେଇଦବ ହଁ ବା ପୁରା ହେଇଯାଉ ଏପଟେ ନାଇଁ ଯାଉ ଧାନ ଆସିକି ରଖିଦେଇଗଲାଣି ଏ କାଳିଆ ଭୋଳ କାଲି ଆଣି ପକେଇ ଯାଇଛି କାଲି ପେଶା ହବ ତାର କାଳିଆ ଭୋଳ ଧୁନା ଭୋଳ ଆଙ୍କର ତମର ବାପା ସପ୍ତାହକୁ ଛୁଟି ତମ ବିଜନେସ ରେ ତମର ଛୁଟି କେତେଟା ଗୋଟାଏ ଛୁଟି ଗୁରୁବାର ତମ ଆଙ୍କର ଗୁରୁବାରିଆ ଛୁଟି